ଲୋକାଲ ଏମଏଲ ତ ମତେ ସେଠୁ ଆସିବା ପାଇଁ ବହୁତ ପ୍ରେସର କରିଛନ୍ତି। ରୁଚିକାଙ୍କ ନ୍ୟାୟର ଲଢେଇରେ ରାଜା ଭିଲେନ ଲୋକାଲ ଏମଏଲ ଆମର ଏଇ ଲୋକାଲ ଏମଏଲ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆନ୍ଦୋଳନରୁ ଓହରିବା ପାଇଁ ମାଙ୍କୁ ମନ୍ତ୍ରୀ ରାଜା ସ୍ୱାଇଁ ଦେଉଥିଲେ ଧମକ। ବହୁତ ଲୋକଙ୍କ ମାଧ୍ୟମରେ ମତେ ଏତେ ପ୍ରେସର କରାହେଲା, ଲାଷ୍ଟରେ ମୁଁ ଫୋନ ଆଜ୍ଞା ସେଠି ରହିକି ସୁଇଚ୍ ଅଫ୍ କରିଦେଲି, ଖୋଲିଲିନି। ରୁଚିକାଙ୍କ ପରିବାରକୁ ସରକାରଙ୍କ ଧୋକା, କୁଆଡେ ଗଲା ରୁଚିକାଙ୍କ ମୋବାଇଲ, ସିଙ୍ଗାପୁରରୁ ଆସିଲା ନା ନାହିଁ। 12/4/23 ବୋଧେ 23 କି ଏମିତି 30 ଭିତରେ ସେଦିନ ଖୋଲା ହେଇଯାଇଛି, ଅଲରେଡି ମୋ ଝିଅ ମୋବାଇଲ ଖୋଲା ହେଇଯାଇଛି। ରୁଚିକା ରାଗିଙ୍ଗ କେସ୍ କୁ ଚପାଇ ଦେବା ପାଇଁ ବଡ ଷଡ଼ଯନ୍ତ୍ର। ଆଜି ରୋକ୍ ରୁଚିକା ଧୋକା ଦେଖନ୍ତୁ ସନ୍ଧ୍ୟା ଠିକ 7:30 ରେ।